ମୋର ପ୍ରିୟ ପିଲାମାନେ, ଆଶା କରିବି ସମସ୍ତେ ବହୁତ ହି ଭଲରେ ଥିବ। ଫାଇନାଲି ଆପଣମାନେ ଯେଉଁ CUET ଆପଣଙ୍କର BED ପରୀକ୍ଷା ଦେଇଥିଲେ ବା PG ପରୀକ୍ଷା ଆପଣ ଦେଇଥିଲେ, ତାର ରେଜଲ୍ଟ ଆପଣଙ୍କର ଡିକ୍ଲେୟାର ହେଇଯାଇଛି। ଯେମିତି ଆପଣ ଜାଣିଥିବେ, ଆକ୍ଚୁଆଲି CUET ଆପଣଙ୍କର କେବଳ କ'ଣ କରେ ନା, ଗୋଟେ ଆପଣଙ୍କର ଏଣ୍ଟ୍ରାନ୍ସ କରାଏ। ଏଥିରେ ଆପଣ ଯେଉଁ ସ୍କୋର କରିବେ, ଏଇ ସ୍କୋର ଅନୁସାରେ ବର୍ତ୍ତମାନ ଆପଣଙ୍କୁ ଇଣ୍ଡିଭିଜୁଆଲ ୟୁନିଭର୍ସିଟିଜ୍ ମାନଙ୍କୁ ଆପ୍ଲାଏ କରିବା ପାଇଁ ପଡ଼ିବ। ଠିକ୍ ଅଛି, ଯେମିତି ଆମର ଓଡ଼ିଶାରେ କୋରାପୁଟରେ ଆପଣଙ୍କର CUET BED ରହିଛି, ତ କୋରାପୁଟରୁ ଏବେ ଆପ୍ଲାଏ ଚାଲିନି, ଏବେ ଷ୍ଟାର୍ଟ ହେଇଯିବ। ଠିକ୍ ଅଛି, ଯେହେତୁ ଗତକାଲି ନା ତା ଆଗ ଦିନ ହିଁ ଆପଣଙ୍କର CUET ର PG ଆପଣଙ୍କ ରେଜଲ୍ଟ ବାହାରି ଯାଇଛି। ଆପଣ ସିମ୍ପଲି CUET.NTA.NIC.IN କୁ ଯିବେ, ଦେନ୍ ଏଇଠି CUET PG ୟା ଉପରେ କ୍ଲିକ୍ କଲେ ଆପଣ ଚେକ୍ କରିପାରିବେ। ଦେଖନ୍ତୁ, ଆମର BED ର କୋଡ୍ ଆପଣଙ୍କର ଥିଲା CUQP03 BED ର, ଯେଉଁଥିରେ କି 30,436 ପିଲା ଆମର ପରୀକ୍ଷା ଦେଇଥିଲେ। ଏବେ ସିଟ୍ ଆପଣ ଯଦି ଦେଖିବେ ଅଲ୍ ଇଣ୍ଡିଆରେ, ପ୍ରାୟ ଆପଣଙ୍କର ସିଟ୍ ଆପଣଙ୍କର ଅଲ୍ ଇଣ୍ଡିଆ ଯଦି ଆମେ କହିବା 5,000-6,000 ପିଲା ଆପଣ ସିଟ୍ ଆପଣଙ୍କର ଅଧିକ ରହିଛି। ତ ଆପଣମାନେ ପ୍ରାୟ ଇଜିଲି ପାଇଯିବେ, ମ୍ୟାକ୍ସିମମ୍ ପିଲାମାନେ ଆପଣଙ୍କର ପାଇଯିବେ। ଠିକ୍ ଅଛି, ଖାଲି ଆପଣଙ୍କୁ କଲେଜ ୱାଇଜ୍ ଆପଣଙ୍କୁ ଆପ୍ଲାଏ କରିବା ପାଇଁ ପଡ଼ିବ। ଇଣ୍ଡିଭିଜୁଆଲି ଆପଣଙ୍କର କଲେଜ ୱାଇଜ୍ ଆପ୍ଲାଏ କରିବା ପାଇଁ ପଡ଼ିବ, ୟୁନିଭର୍ସିଟି ୱାଇଜ୍। ତ ମୁଁ ଆପଣଙ୍କୁ ଭିଡ଼ିଓ ବନେଇଦେବି, ଯେମିତି ସବୁ ୟୁନିଭର୍ସିଟିର ଆପ୍ଲାଏ ଲିଙ୍କ ଆସିବ ମୁଁ ଆପଣଙ୍କୁ ବନେଇଦେବି। ଆପଣ ଖାଲି ନିଜ ନିଜର ସ୍କୋର କାର୍ଡ଼କୁ ଏବେ ଚେକ୍ କରନ୍ତୁ, ଆଉ ତାକୁ ପ୍ରିଣ୍ଟ ଆଉଟ୍ କରିକି ରଖିବେ, କାହିଁକିନା ସେଇଟା ଆପଣଙ୍କୁ ଦରକାର ପଡ଼ିବ। ଠିକ୍ ଅଛି, ଥ୍ୟାଙ୍କ ୟୁ, ଜୟ ଜଗନ୍ନାଥ, ଧନ୍ୟବାଦ।